ସାଙ୍ଗମାନେ ଆସି ପହଞ୍ଚିଗଲି ନୟାଗଡ଼ ବସ୍ ଷ୍ଟାଣ୍ଡରେ, ଅପେକ୍ଷା ବସନ୍ତୁ, କେତେବେଳେ ଆସିବ ଯିବା ଆମେ। ତିନିଟାରୁ ଆସି ପାଞ୍ଚଟା ହେଇଗଲା, ବସନ୍ତ ଆଉ ଆସିନାହାନ୍ତି, କୁଆଡ଼େ ଗଲେ ମଶା ଏଠି ରଖେଇ ଦେଉନାହାନ୍ତି, ଦେଖାଯାଉଥିବ କେଉଁ ଭଳିଆ ମଶା ଏଠି ଉଡ଼ୁଛନ୍ତି। ଦେଖ ବସ୍ ପଳେଇ ଆଇଲା ମାନେ ଲୋକଙ୍କର କିଛି ହଉନ, ଆଗ କଦଳୀ ଚାଲିବ, କଦଳୀ କୋଡ଼ିଏ, କଦଳୀ କୋଡ଼ିଏ, କଦଳୀ କୋଡ଼ିଏ, କଦଳୀ କୋଡ଼ିଏ, ବଜା ବାଦାମ, ଦିଜା ବାଦାମ, ଦିଜା ବାଦାମ, ବଜା ବାଦାମ। ଦିନ ରାତି ହେଇଗଲା, ସନ୍ଧ୍ୟା ହେଇଗଲା, ଲାଇଟ୍ ଫାଇଟ୍ ଲାଗିଲାଣି, ହେଲେ ବସନ୍ତ ଉପରେ ଜମା ଦେଖା ନାହିଁ। ଫାଇନାଲି ଆମେ ଆସି ପହଞ୍ଚି ହେଲା ଆମ ଗହଣରେ, ଆସି ପହଞ୍ଚିଗଲେ ବସନ୍ତ ହବ, ଯାହାକି ଦେହ ଭଲ ନାହିଁ, ଯାହାକି ଦେହ ଭଲ ନାହିଁ, ଅଲଗା ପ୍ରକାର ଥଣ୍ଡା ଜ୍ୱର ସେଥିରେ ଆସିଛନ୍ତି। ଥଣ୍ଡାରେ ଖାଇବେ ଅଣ୍ଡା, ଥଣ୍ଡାରେ ଖାଇବେ ଅଣ୍ଡା, ଆଉ ଆଜି ତ ସୋମବାର ମୋର ସାଧା, ଆଉ କାଲି ଆଇଁଷ ଖିଆ ହବ, କାଲି ଆଇଁଷ ଖିଆ ହବ, କାଲି ପୁରା ଚିକେନ, ଚିକେନ କୁରକୁରା, ଚିକେନ କୁରକୁରା ଖାଅ, ସବୁ ଖିଲାବ, ଖାଅ ଆଉ ସବୁ ଖିଲାବ ହେଲା। ଆମେ ଟିକେ ଖାଉଛୁ, ନିର୍ଭୟରେ ସୁଟ୍ କରିବ, ମଜା ଲାଗିବ ନା କ'ଣ, ଖୋଜିବାକୁ ପଡିବ ପଡ଼ା ରୁମ୍ ଦେଖିଦେବେ। ଏଠି ଗୋଟେ ମିରର୍ ବି ଦେଇଛନ୍ତି, ମିରର୍ ସହିତ ଗୋଟେ ବ୍ଲଗ୍ ବନା ହେଇପାରିବ, ଭଲ ଲାଗିବ, ମୁହଁ ଦେଖିପାରିବ, ବ୍ଲଗ୍ ବନେଇପାରିବ, ଯାହାମାନେ ତା ଏଥିରେ କରିପାରିବ ହେଲା। ତ ଆଉ କିଛି ନାହିଁ, ଚାଲ ଶୋଇବା, ବହୁତ ସମୟ ହେଇଗଲାଣି, ଶୋଇପଡ଼ିବା, କିଛି ନାହିଁ। ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ, ତ ଆଜି ହେଉଛି ଡେ ଟୁ ଦଶପଲ୍ଲାରେ। ଦେଖ କାହାର ସି ଫେସିଂ ଭ୍ୟୁ ଆସେ, ଆମର ବସ୍ ଆଉ ରୋଡ଼ ଫେସିଂ, କାଉ ଫେସିଂ ଭ୍ୟୁ ଆସୁଛି, ଯାହାକୁ ବହୁତ ଦିନ ପରେ ମୁଁ କାଉ ଦେଖିଲି। ରଘୁନାଥପୁରରେ ତ କାଉ ସବୁ ନିପାତ ହେଇଗଲାଣି, ଏଠି ଗୋଟେ, ଏଠି ଗୋଟେ, ଏଠି ଯୋଡ଼େ ସବୁ ହୋଇଛନ୍ତି, କ'ଣ କହିବ, ଆରେ ଦେହର ଅବସ୍ଥା କେମିତି ଅଛି, ସିଧା କରିବନି, ହାଁ ସିଧା କରିବନି, ଦେଖ ରକା ହେଇଯାଇଛି ନା, କ'ଣ ଆଉ ଦେଖୁଛ, କ'ଣ ଆଉ ଦେଖେଇବି, କିଛି ନାହିଁ, ବ୍ଲଗିଂ ଚାଲିଛି। ଏପଟେ ଦେଖ, ଇଏ ହେଲେ ଠାକୁରଙ୍କ ମନ୍ଦିର, ଗୋଟେ ମା ବୁଢ଼ା ବୁଢ଼ୀ, ଆଉ ଷ୍ଟପ୍ ଚାଇଲ୍ଡ ଲେବର, ଚାଇଲ୍ଡ ଲେବର କହୁଛ ଶୁଣା, ଆମେ କହିବ ଆମେ ରଘୁନାଥ ପୁରୀ, ତମେ କହିବ ଆମେ ନିମିଷରିଆ। ଏବେ ଆରମ୍ଭ ହେଇଯାଇଛି କାମନା ଭାଇଙ୍କର ଦଶପଲ୍ଲା ୟୁଥ କ୍ରିଏସନ ସୁଟ୍, ଆଉ ଏଠି ଗୋଟେ ସର୍ଟ ଲାଗିସାରିଲାଣି, ଆଉ ଏଠି ଯେମିତି ଦେଖିପାରୁଥିବେ ସମସ୍ତେ କାଷ୍ଟ ଆଣ୍ଡ କ୍ରିଉ ସବୁ ଅଛନ୍ତି, ଆଉ ଇଏ ବିଚରା ସୁଭାଷ ଭାଇ ଚାରିଥର ଖଣ୍ଡେ ଆସିଲେଣି ଗଡ଼େଇ ଗଡ଼େଇକି ସ୍କୁଟର, ଯେଉଁଟାକି ଶୋଭା ଦିଏନି ଏଇ ବୟସ, ଯେଉଁଟା ଶୋଭା ଦିଏନି। ଆଉ ଦ୍ୱିତୀୟ କଥା ହେଲା କ'ଣ କହିଲା, ନେଇକି ଖାଲି ଖାଲିଟାରେ ପୋଛି ହେଉଛନ୍ତି, ସେଟା ପୋଛି ହେଇଯାଉଛନ୍ତି, ଛତୁ ଛତୁ ଏଜ୍ କରିଦେଉଛନ୍ତି, ରେ ମେକଅପ୍ ଯାହା ନିଆଯାଇଛ ସବୁ ଛାଡ଼ିଯିବ, ଏଇଭଳିଆ କଥା। ଆଉ ଏଇ ଘରେ ହବ ସୁଟ୍, କ'ଣ ଗୋଟେ କିଛି ଗୋଟେ ତ ହବ, ଆଉ ଗାଡି ରଖା ହେଇଗଲା, ଗାଡି ରଖା ହେଲା, ସୁଟିଂ ହେଉଛି ମାନେ ଗାଡି ଫାଡ଼ି ସବୁ ଥୁଆ ହବ, ଜାନ ଜାନ ଜାନ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଯେହେତୁ ମୁଁ ଗୋଟେ ନିର୍ଦ୍ଦେଶନା ଭାର ସମ୍ଭାଳିଛି, ମୁଁ ଭାରି ଗର୍ବିତ। ସେପଟେ ଆମ ଆକ୍ଟର ମାନେ ଆକ୍ଟର ମାନେ ବାର ବୁଲା ଭଳିଆ ବୁଲୁଛନ୍ତି, ଏଠି ମୁଁ ତେର ବୁଲା ଭଳିଆ ଶୋଇଛି ଖଟିଆରେ। ଗୋଟେ ଦେଖ ମେନ୍ ଆକ୍ଟର ଆମର, ଯିଏ ଆମର ନ୍ୟାସନାଲ ଆୱାର୍ଡ ପାଇବି, ଜଷ୍ଟ ପାଉ ପାଉରୁ ହାଫ୍ ମାର୍କରୁ କଟିଗଲେ, ଆଉ ଇଏ ଜଣେ ଯିଏ ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ ପାଉ ପାଉ ଲାଷ୍ଟ ଆଡ଼ୁ ଫାଷ୍ଟ ହେଇଛନ୍ତି, ଆଉ ଏପଟେ ଆମ ଡିଓପି ଅଖିଳ ବାବୁ କ୍ୟାମେରା ଭାର ଗ୍ରହଣ କରୁଛନ୍ତି ସିଏ, ତ ଏଇଭଳି କଥା। ଆଉ ତମ ନାଁଟା କ'ଣ ଟିକେ କହିଲ, ଦିବ୍ୟ, ଦିବ୍ୟ ବାବୁ କି କ୍ୟାରେକ୍ଟର କରୁଛ, ଦେଖ ସିଏ ଗୋଟେ ଆକ୍ଟର, ସିଏ ଜାଣିନି ସାଙ୍ଗ ସାଙ୍ଗ କ୍ୟାରେକ୍ଟର, ଇଏ ତମ ନାଁ କ'ଣଟା କ'ଣ, ସୁଧର୍ମା, ତମ ନାଁଟା ସୁଧର୍ମା, କିଏ ଦେଇଥିଲା ବି ସେ ନା, ନିଜେ ନିଜେ ଦେଇଛନ୍ତି,
21 ପଚାରିଲା ନାଁ କ'ଣ ଦେବା, ସିଏ ସେଇଠୁ କରେ ସୁନ୍ଦର ଏମିତି କହିଲି। ତ ଆଜି ପାଇଁ ଭିଡ଼ିଓ ଏତିକି, ଭାବିଲି ଭିଡ଼ିଓ ଲମ୍ବା ହେଇଯିବ ତେଣୁକରି ଭିଡ଼ିଓକୁ ଏଇଠି ରଖିଲି। ତ ଭଲ ଲାଗିଥିଲା ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ୟାର ଯେଉଁ ହାପ୍ ନେକ୍ସଟ ଭିଡ଼ିଓରେ ଅଛି, ଯାଆନ୍ତୁ ଦେଖିବେ।